1295, 1296, 1297, 1298, 1299, 1300 1300 ହେଇଗଲା। ଦେଖାଗଲା ମୋ ବାବା ମୋତେ ଟାଣି ଆଣିଲେ ଉପରେ ଗଲେ କଥା। 1301, 1302, 1303, 1304, 1305, 1306, 1307, 1308, 1309, 1310, 1311, 1312, 1313, 1314, 1315, 1316, 17, 1318, 1319, 1320, 1321, 1322, 1323, 1324, 1325, 1326, 1327, 1328, 1329, 1330, 1331, 1332, 1333, 1334, 1335, 1336, 1337, 1338, 1339, 1340, 1341। ଆଜ୍ଞା ନମସ୍କାର। ହଁ ଏଇবার ଟିକେ ଚାଲିକି ଯାଇଲି ଭାରି। ଏ ଧୁନା ଆଣିକି ତଳେ ଅଛନ୍ତି, ସେ ଜାଣିନାହାନ୍ତି ମୁଁ ଉପର ଆଡ଼ି ଚାଲି ଚାଲି ଧୁନା ଭାଇ ଫୁନା ସବୁ ଅଛନ୍ତି ତଳେ। ନାଇଁ ସେ କେହି ଆସିବେନି, ମୁଁ ଆଇଲି ଭାରି ଖାଲି ଟିକେ ଏମିତି ଆଉ। ସେ ସବୁ ତଳେ, ସେ ଜାଣିନାହାନ୍ତି ମୁଁ ଆଇଛି ବୋଲି। ନାଇଁ ପଦ୍ମନାଭ ସୁରେଶ ଭଗବାନ ସର୍ବେ ଲୋକେ ବହୁତ ଦିନ ଇଚ୍ଛା ଥିଲା। ସେତେବେଳେ 1242 ପାହାଚ। କଣ୍ଟିନ୍ୟୁ ଆସିକି ପହଞ୍ଚିଲି 1242 ପାହାଚ। ବାବା ମୋତେ ଡାକି ଆଣିଲେ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ବି ଲାଗୁଛି। ମୁଁ ଫିଟ୍ ଅଛି।